ନମସ୍କାର, ମୁଁ ଏଷ୍ଟ୍ରୋଲୋଜର ପଲ୍ଲବୀ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଇଂରାଜୀ ନବବର୍ଷ 2023 ମସିହା ମେଷ ରାଶିର ବ୍ୟକ୍ତି ପାଇଁ କେମିତି କଟିବ, ଆସନ୍ତୁ ଜାଣିବା। ମେଷ ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ। ଏହା ଅଗ୍ନିତତ୍ତ୍ୱ ରାଶି ଅଟେ। ମେଷ ରାଶିର ବ୍ୟକ୍ତି ସାଧାରଣତଃ ସାହସୀ ହେଇଥାନ୍ତି। ତାଙ୍କର ଇଚ୍ଛାଶକ୍ତି ବହୁତ ଦୃଢ଼ ହୋଇଥାଏ। ମେଷ ରାଶିର ବ୍ୟକ୍ତି ପ୍ରତ୍ୟେକ କାମକୁ ସାହସର ସହିତ ଏବଂ ସ୍ୱତନ୍ତ୍ରତାର ସହିତ କରିବାକୁ ଚେଷ୍ଟା କରିଥାନ୍ତି। କିନ୍ତୁ ଏମାନଙ୍କ ଠାରେ ଧୈର୍ଯ୍ୟ ଶକ୍ତିର ଅଭାବ ଦେଖାଯାଇଥାଏ। ଯଦି ମେଷ ରାଶିର ବ୍ୟକ୍ତି ଧୈର୍ଯ୍ୟ ଧରି କାମ କରିବାଟା ଶିଖିଯିବେ, ତେବେ ତାଙ୍କୁ ସଫଳତାର ଚରମ ସୀମାରେ ପହଞ୍ଚିବାକୁ ସମୟ ଲାଗିବ ନାହିଁ। ମେଷ ରାଶିର ବ୍ୟକ୍ତିବିଶେଷ ସାଧାରଣତଃ ସ୍ୱାଭିମାନୀ, ସମ୍ମାନପ୍ରିୟ, ସାହସୀ, ଉର୍ଜାବାନ ଏବଂ ଗୋଟିଏ ଉଦାର ହୃଦୟର ବ୍ୟକ୍ତି ହୋଇଥାନ୍ତି। ଦେଖାଯାଏ ଯେ ସେମାନଙ୍କ ପାଖରେ ଯଦି କିଛି ଥାଏ, ତେବେ ସେମାନେ ଅନ୍ୟକୁ ସାହାଯ୍ୟ କରିବା ପାଇଁ କେବେ ପଛାଇ ନଥାନ୍ତି। 2023 ମସିହାରେ ମେଷ ରାଶିର ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ କେମିତି ରହିବ, ଆସନ୍ତୁ ଜାଣିବା। 2023 ଆରମ୍ଭରୁ ଶନିଦେବ ଏକାଦଶ ଭାବରେ ରହି ଲଗ୍ନ ଭାବକୁ ଦୃଷ୍ଟି ଦେବେ। ଫଳସ୍ୱରୂପ ଆପଣଙ୍କର ଫିଟନେସ୍ରେ ଟିକେ କମି ଆସିପାରେ। ଆପଣ ବର୍ଷ ସାରା ଟିକେ ୱିକନେସ୍ ଫିଲ୍ କରିପାରନ୍ତି। ଏହି ବର୍ଷ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ଠାରେ ମୁଣ୍ଡବ୍ୟଥା, ସ୍କିନ୍ ଆଲର୍ଜି, ପେଟ ସମ୍ବନ୍ଧୀୟ ସମସ୍ୟା, ଯେମିତିକି ଡାଇଜେଷ୍ଟିଭ୍ ପ୍ରୋବ୍ଲେମ୍ ଦେଖାଦେଇପାରେ। ଯେଉଁମାନେ ବିପି, ସୁଗର ଆଦି ରୋଗରେ ପୀଡ଼ିତ ହୋଇ ଅଛନ୍ତି, ସେମାନଙ୍କୁ ଏହି ବର୍ଷ ବିଶେଷ କରି ଧ୍ୟାନ ଦେବା ପାଇଁ ପଡ଼ିବ। ମେଷ ରାଶିର ବ୍ୟକ୍ତିମାନଙ୍କୁ ଏହି ବର୍ଷ ସ୍ୱାସ୍ଥ୍ୟକୁ ନେଇକି ଏତେଟା ହଇରାଣ ହେବାକୁ ପଡ଼ିବ ନାହିଁ, କାରଣ ବୃହସ୍ପତିଙ୍କର ଭାଗ୍ୟ ଭାବ ଉପରେ ଦୃଷ୍ଟି ପଡ଼ୁଥିବାରୁ ଆପଣ ରୋଗାଗ୍ରସ୍ତ ହେବେ ସତ, କିନ୍ତୁ ଏହି ରୋଗ ଚିରସ୍ଥାୟୀ ହେଇ ରହିବ ନାହିଁ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ 2023 ମସିହା କେମିତି ରହିବ। ବର୍ଷ ଆରମ୍ଭରୁ ବିଦ୍ୟାର୍ଥୀମାନଙ୍କର ପାଠପଢ଼ାରେ ଟିକେ ବିଘ୍ନ ଆସିପାରେ। ବିଦ୍ୟାର୍ଥୀମାନେ ଆଳସ୍ୟର ଶିକାର ହୋଇପାରନ୍ତି। କିନ୍ତୁ 22 ଏପ୍ରିଲ 2023 ଠାରୁ ଏହିସବୁ ବାଧାବିଘ୍ନ କଟିଯିବ। ଯେଉଁମାନେ ଇଣ୍ଟରଭ୍ୟୁ ଏବଂ ଚାକିରି ପାଇଁ ବାରମ୍ବାର ପରୀକ୍ଷା ଦେବା ସତ୍ତ୍ୱେ ମଧ୍ୟ ବିଫଳ ହେଉଛନ୍ତି, ଏହି ବର୍ଷ ସେମାନେ ନିଶ୍ଚିତ ସଫଳ ହେବେ। ଏବେ ଆସନ୍ତୁ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କର ଆର୍ଥିକ ସ୍ଥିତି 2023 ମସିହାରେ କେମିତି କଟିବ। ବର୍ଷର ପ୍ରଥମ 3 ମାସ ସ୍ୱାସ୍ଥ୍ୟଜନିତ କାରଣରୁ ଆପଣଙ୍କର ଖର୍ଚ୍ଚଟା ହସ୍ପିଟାଲରେ ଯାଇପାରେ। ପ୍ରଥମ 3 ମାସକୁ ଛାଡ଼ିଦେଲେ ବାକି ଯେଉଁ ମାସ ଗୁଡ଼ିକ ରହିଲା, ସେହି ମାସରେ ପଇସା ଖର୍ଚ୍ଚ ହେବ ସତ, କିନ୍ତୁ ସେଇ ପଇସାଟା ଠିକ୍ ଜାଗାରେ ଖର୍ଚ୍ଚ ହେବ। ଯେମିତିକି କିଛି ମାଙ୍ଗଳିକ କାର୍ଯ୍ୟରେ, ନହେଲେ ଆପଣ କିଛି ପ୍ରପର୍ଟି କିଣିପାରନ୍ତି। ଏହିପରି ଭାବରେ ଠିକ୍ ଜାଗାରେ ପଇସାଟା ଖର୍ଚ୍ଚ ହେବ। ଦେଖିବେ, ଏହି ବର୍ଷ ଆପଣଙ୍କର ଲାଭଟା ଧୀରେ ଧୀରେ ଅଗ୍ରଗତି କରିବ। ଏବେ ଆମେ ଦେଖିବା ଯେ ଏହି ମସିହାରେ ପାରିବାରିକ ସ୍ଥିତି କେମିତି ରହିବ। ଏହି ବର୍ଷ ପାରିବାରିକ ଶାନ୍ତି ବଜାୟ ରଖିବା ପାଇଁ ମେଷ ରାଶିର ବ୍ୟକ୍ତିମାନଙ୍କୁ ନିଜର ବାଣୀରେ ସଂଯମତା ଆଣିବା ପାଇଁ ପଡ଼ିବ। ଏହି ବର୍ଷ ଆପଣଙ୍କ ବାଣୀଟା ବହୁତ ଫାଷ୍ଟ ହେବାରୁ ପାଟିରୁ ଅପଶବ୍ଦ ବାହାରି ପରିବାରରେ ମନମାଳିନ୍ୟର ସ୍ଥିତି ଉପୁଜିପାରେ। ବହୁତ ଦିନରୁ ଆପଣ ଯଦି ଜମିବାଡ଼ି ଭାଗବଣ୍ଟାର ପ୍ରୟାସ କରି ଆସୁଛନ୍ତି ଏବଂ ତାହା ଏଯାଏଁ ଛିଣ୍ଡି ନାହିଁ, ତେବେ ଏହି ବର୍ଷ ଏହା ଛିଣ୍ଡିଯିବ। ମେଷ ରାଶିର ବ୍ୟକ୍ତି ସାଧାରଣତଃ ଭାବି ଚିନ୍ତିକି ମିତ୍ର ବନେଇଥାନ୍ତି। କିନ୍ତୁ ଏହି ବର୍ଷ ମେଷ ରାଶିର ବ୍ୟକ୍ତି ନିଜର କୌଣସି ଘନିଷ୍ଠ ମିତ୍ରଠାରୁ ଧୋକା ପାଇପାରନ୍ତି। ଦାମ୍ପତ୍ୟ ଜୀବନରେ ମିଶ୍ରିତ ଫଳ ମିଳିବ। ଯେଉଁମାନେ କୋର୍ଟ କଚେରୀରେ ଫସିକି ଅଛନ୍ତି, ଏହି ବର୍ଷ ସେହି କାମଟିର ରିଜଲ୍ଟ ନିଶ୍ଚିତ ମିଳିବ। ଯେଉଁ ବ୍ୟକ୍ତିମାନଙ୍କର ବିବାହ ମଧ୍ୟ ଅଟକି ରହିଛି, ଏହି ବର୍ଷ ସେପ୍ଟେମ୍ବର ମାସରୁ ସେମାନଙ୍କର ବିବାହ ଯୋଗ ଫିଟୁଛି। ଆସନ୍ତୁ ଜାଣିବା ଏହି ବର୍ଷ ମେଷ ରାଶିର ବ୍ୟକ୍ତିମାନେ କ'ଣ କଲେ ବର୍ଷଟି ଉତ୍ତମ ରୂପେ କଟିବ। ଆପଣମାନେ କ'ଣ କରିବେ? ଯଦି ପାରୁଛନ୍ତି, ପ୍ରତ୍ୟେକ ଗୁରୁବାର ଦିନ ବ୍ରାହ୍ମଣ ଭୋଜନ ଦିଅନ୍ତୁ। ପ୍ରତ୍ୟେକ ଦିନ ବଜରଙ୍ଗ ବାଣ ପାଠ କରନ୍ତୁ। ପାଠ କରିସାରିଲା ପରେ ଆରତି ନିଶ୍ଚିତ କରନ୍ତୁ। ଦେଖିବେ, ଏହି ବର୍ଷଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ନମସ୍କାର।